ओम नमो भगवते वासुदेवाय। दशम स्कंध चतुर्नवतितम अध्याय। विष्णु भजने किंपा दुख, आन भजने पाई सुख। प्रसंगे वृकासुर हर, बर देण हर बर। जेमन्ते विष्णु कले हत, 94 चरित। परीक्ष सुख मुख चाहि, बोलई शिरे कर देई। राजा परीक्षित उवाच, भोमुनि संशय मने, शुण कहिबि सावधाने। देव सुर नर मध्ये, जे सेवा करे रुद्र पादे। ताहार घरे कमलिनी, सकल निधि संगे घेनी। खटई भृत्य प्राय होई, अनेक सुख से भुंजई। अजेय सर्वलोके होई, एणु विष्णुଙ୍କୁ न भजई। कमला कांत जे मुरारी, प्राणी ताहारे सेवा करी। सकल दुखे होए दुखी, सोजने ताहाकु पेखी। जगत अनादर भये, बने पसई दुख देहे। से हरि हरबे निमत, भकते किंपा विपरीत। एणे संशय चित्त मोर, कह संशय जाऊ दूर। शुणी सानंद व्यास सुत, बोइले शुण नर नाथ। श्री शुक उवाच, शिव जे नित्य शक्ति जुत। त्रिलिंग त्रिगुण संवृत, सात्विक राजस तामस। त्रिधा अहंकार प्रकाश, तहु विकारे हंति जात। ब्रह्मांडे षोडश तत्व, एथुए विभूतिंक गति। अधिदैवते आवरंती, ए जीव आत्मा रूप धरी। विभूति रस भोग करी, एणु भकत जन लाभे। विभूति ईश्वर स्वभावे, भकते दिए सुख फल। एबे हो शुण महिपाल, निर्गुण निरंजन हरि। प्रकृति न पारे आवरी, ए सृष्टि पालक स्वरूपे। सबु देखई साक्षी रूपे, से हरि पादे जे शरण। ताकु न लागे तिनि गुण, एणु निर्गुण मुख्य रूपे। रहंती विष्णुर स्वरूपे, ए भव जळु हंति पार। एबे हो शुण नृपवर, तो पिता मह युधिष्ठिर। विख्यात धर्मर कुमार, राजुषी यज्ञ समापते। आनंदे कृष्णर ग्रते, धर्म प्रसंग करुथिला। एकथा कृष्णଙ୍କୁ पुछिला, जे हरि जनकर हिते। मनुष्य रूप ए जगते, धर्मनंदन प्रश्न शुणी। कहिले प्रभु चक्रपाणी, ଯାହାକୁ ଚିତେ ଦୟା ମୋର। ସମ୍ପଦ ହରଇ ତାହାର, ନିର୍ଧନ ଦେଖି ବନ୍ଧୁ ଜନେ। ତାକୁ ଛାଡ଼ନ୍ତି ଦୁଃଖ ମନେ, ତାର ସଂସାରେ ଇଚ୍ଛା ନହେ। ବନେ ଭ୍ରମିଣ ଦୁଃଖ ସହେ, ମୋର ସେବକ ମିତ୍ର ପଣେ।
ମୋତେ ଭଜଇ ଅନୁକ୍ଷଣେ। ତାହାର କର୍ମ ନାଶ କାଳେ ମୋର ଭକତି ଭାବ ବଳେ। ପରମ ବ୍ରହ୍ମ ସୂକ୍ଷ୍ମ ରୂପ ସଚିଦାନନ୍ଦ ମୁଁ ନିର୍ଲେପ। ଏମନ୍ତ ରୂପେ ମୋତେ ଧ୍ୟାଇ ପଶଇ ମୋର ଦେହେ ଯାଇ। ତାହାକୁ ନ ଲାଗେ ସଂସାର ଏମନ୍ତ ମହିମା ମୋହର। ଏଣୁ ସଂସାରେ ଇଚ୍ଛା ଯାର ସେ ମୋତେ ନ କରେ ଆଦର। ରାଜ ସମ୍ପଦ ଭୋଗ ଇଚ୍ଛା କରଇ ନାନା ମୋତେ ଦୀକ୍ଷା। ଅଳପ ତପେ ତୋ ସହନ୍ତି ବେଗେ ବାଞ୍ଛିତ ଫଳ ଦିଅନ୍ତି। ଏମନ୍ତ ଦେବତାଙ୍କୁ ସେବି ସୁଖ ସମ୍ପଦ ଅନୁଭବି। କାଳେ ଲଭଇ ମହା ଦୁଃଖ କହି ହସନ୍ତି ପଦ୍ମ ମୁଖ। ଏମନ୍ତେ କୃଷ୍ଣର ବଚନ କହିଲେ ବ୍ୟାସଙ୍କ ନନ୍ଦନ। ପୁଣି ବୋଲନ୍ତି ଶୁଦ୍ଧ ଚିତ୍ତେ ତିନି ଦେବତାଏ ଜଗତେ। ସାପ ପ୍ରସାଦର ଈଶ୍ୱର ବ୍ରହ୍ମା ଗୋବିନ୍ଦ ଶୂଳଧର। ସାପ ପ୍ରସାଦ ତତ୍କ୍ଷଣେ ଭକତେ ଦିଅନ୍ତି ବେନି ଜନେ। ଚତୁରାନନ ପଶୁପତି ଏମନ୍ତ ନୋହେ ବିଷ୍ଣୁ ଗତି। ଏବେ ତୁ ଶୁଣ ତୋ ସମନେ ପୂର୍ବେ ପଣ୍ଡିତ ମହାଜନେ। କହିଲେ ଇତିହାସ ବାଣୀ ତାହାଙ୍କ ମୁଖୁ ମୁହିଁ ଶୁଣି। ଜାଣଇ ଈଶ୍ୱର ବ୍ୟବହାର ଶୁଣ କହିବି ତୋ ଛାମୁର। ବୃକାସୁରକୁ ପୂର୍ବ କାଳେ ଶଙ୍କର ତାର ତପ ବଳେ। ପ୍ରସନ୍ନ ହୋଇ ବର ଦେଲେ ବିଷମ ସଙ୍କଟେ ପଡ଼ିଲେ। ଶକୁନି ନାମେ ମହାସୁର ଘୋର ଦୁର୍ଗମ ବଳିୟାର। ମହାବଳିଷ୍ଠ ତାକୁ ମର ନାମ ତାହାର ବୃକାସୁର। ସୁରେ ଅସୁରେ ସେ ଅଜିତ ଶୁଣ ତାହାର ବିପରୀତ। ମୃଗୟା ଅର୍ଥେ କଦିନେ ପଥେ ଚଳଇ ଘୋର ବନେ। ଚିନ୍ତଇ ଜନ୍ତୁଙ୍କ ପ୍ରମାଦ ଏମନ୍ତେ ଭେଟିଲା ନାରଦ। ପ୍ରଣାମ କରି ପାଦ ଯୁଗେ କହଇ ନାରଦଙ୍କ ଆଗେ। ଭୋମୁନି ବର ଏ ଜଗତେ ଦେବେ ଅଛନ୍ତି ନାନା ମତେ। ଭକତ ଜନ ତପ ଫଳେ କେବର ଦିଅନ୍ତି ଅଳ୍ପ କାଳେ। ତୁମ୍ଭର ମୁଖୁ ମୁହିଁ ଶୁଣି ସେବା କରିବି ତଥ୍ୟ ଜାଣି। ଶୁଣି ବୋଇଲେ ବ୍ରହ୍ମ ଋଷି ତାହାର ବଚନ ପ୍ରଶଂସି। ସାଧୁ ବିଚାର ଏ ତୋହର ଈଶ୍ୱର ସେବି ତପ କର। ଚତୁରାନନ ଭଗବାନ ଏହାଙ୍କ ତପେ ବଡ଼ ଶ୍ରମ। ଏହାଙ୍କ ତପସ୍ୟା କଠୋର ଅନେକ କାଳେ ଦିଅନ୍ତି ବର। ତୋହର ଭୋଗେ ଯେବେ ଇଚ୍ଛା ଈଶ୍ୱର ସେବା କର ଦୀକ୍ଷା। ପୂର୍ବେ ରାବଣ ବାଣାସୁର ତାଣ୍ଡବେ ସେବି ଶୂଳଧର। ଅନେକ ମତେ କଲେ ଭାବ ପ୍ରସନ୍ନ ହୋଇ ମହାଦେବ। ପୂର୍ବେ ରାବଣ ବାଣାସୁର ତାଣ୍ଡବେ ସେବି ଶୂଳଧର। ଅନେକ ମତେ କଲେ ଭାବ ପ୍ରସନ୍ନ ହୋଇ ମହାଦେବ।
ଅତୁଲ୍ୟ ଐଶ୍ୱର୍ଯ୍ୟ ଦେଲେ, କାଳେ ସେ ସଙ୍କଟ ଲଭିଲେ। ଏମନ୍ତ କହିଗଲେ ମୁନି, ବୃକଦାନବ ତାହା ଶୁଣି। ହିମ କେଦାର କୁଣ୍ଡେ ଯାଇ, ଅନଳ ଜାଳି ତପଦାହି। ପରଶୁ ଧରି ଦୃଢ଼ ମୁଷ୍ଟି, ନିଜ ଶରୀରୁ ମାଂସ କାଟି। ଘୃତେ ବୁଡ଼ାଇ ମନ୍ତ୍ରେ ତୋଳି, ଅନଳେ ଖେପେ ସ୍ୱାହା ବୋଲି। ଅଗ୍ନିବଦନେ ରୁଦ୍ରେ ଧ୍ୟାଇ, ଶରୀରୁ ସର୍ବ ମାଂସ ଦେଇ। ଅତି କଠୋର ତପ କଲା, ରୁଦ୍ର ପ୍ରସନ୍ନ ନ ହୋଇଲା। ମନେ ବିଚାରେ ମହାସୁର, ଆଜ କାଟିବି ନିଜ ଶିର। ପୂର୍ଣ୍ଣ ଆହୁତି କୁଣ୍ଡେ ଦେବି, ଏମନ୍ତ ଦୃଢ଼ ମନେ ଭାବି। କେଦାର କୁଣ୍ଡ ଜଳ ଶିରେ, ଆଣି ସିଞ୍ଚିଲା ବେନିକରେ। ହରସୁ ମରି ଶସ୍ତ୍ର ଧରି, ଅନଳ କୁଣ୍ଡେ ମୁଣ୍ଡ କରି। ପରଶୁ ପ୍ରହାରନ୍ତେ କନ୍ଧେ, ତକ୍ଷଣେ ଶଙ୍କର ସାନନ୍ଦେ। ସେ କୁଣ୍ଡୁ ହୋଇଲେ ବାହାର, ଅନଳ ପ୍ରାୟ ପଞ୍ଚଶିର। ସଙ୍ଗେ ସୁନ୍ଦରୀ ନିଜ ନାରୀ, ଭୁଜେ ଅସୁର କର ଧରି। ବୋଇଲେ ହୋଇଲି ମୁଁ ତୋଷ, ତୋହର ପୁରାଇବି ଆସ। ରୁଦ୍ରର କର ଦେହେ ଲାଗି, ଅସୁର ହୋଏ ସୁଖ ଭାଗି। ତକ୍ଷଣେ ନିଜ ଦେହ ପାଇ, ତେଜେ ସୁନ୍ଦର ବିରାଜଇ। ଦେଖି ତାହାର ଦିବ୍ୟ ତେଜ, ବୋଲନ୍ତି ପ୍ରଭୁ ଦେବରାଜ। ତପେ ପ୍ରସନ୍ନ ମୁହିଁ ତୋତେ, ବର ତୁ ମାଗ ଦୃଢ଼ ଚିତ୍ତେ। ତୋର ଦୁର୍ଲଭ ତପ ଘୋର, ଯେ ତୋର ଇଚ୍ଛା ମାଗ ବର। ଈଶ୍ୱର ଆଜ୍ଞା ପରମାଣେ, ଅସୁର ନମିଲା ଚରଣେ। ଉଠି ଯୋଡ଼ଇ ବେନିକର, ବୋଲଇ ଶୁଣ ଶୂଳଧର। ମୁଜାର ମୁଣ୍ଡେ ଦେବି କର, ଭସ୍ମ ହୋଇବ ତା ଶରୀର। ଏମନ୍ତ ଅସୁର ବଚନେ, ଦୁଃଖ ବିଚାରି ରୁଦ୍ର ମନେ। ହେଉ ବୋଇଲେ ତ୍ରିଲୋଚନ, ସର୍ପକୁ ଯେହ୍ନେ କ୍ଷୀର ପାନ। ବିଷବର୍ଦ୍ଧନ ମାତ୍ର ଲାଭ, ଦାତାର କାହିଁ ସୁଖ ଭାବ। ଏମନ୍ତେ ରୁଦ୍ର ବର ପାଇ, ଅସୁର ନିଶ୍ଚଳେ ଅନାଇ। ଈଶ୍ୱର ବାମ ଭୁଜ ଧରି, ବିରାଜେ ତ୍ରିପୁର ସୁନ୍ଦରୀ। ଜଗନ୍ମୋହିନୀ ରୂପ ଚାହିଁ, ଅସୁର ମନେ ବିଚାରଇ। ଏ ରୂପ ଅତି ଅଗୋଚର, ଭୁବନେ ନାହିଁ ପଟାନ୍ତର। ତପର ଫଳ ମାତ୍ର ଏହୁ, ଏ କନ୍ୟା ମତେ ଭୋଗ ହେଉ। ଈଶ୍ୱର ମୁଣ୍ଡେ ହସ୍ତ ଦେଇ, ଏ କନ୍ୟା ଘେନି ଯିବି ମୁହିଁ। ଏମନ୍ତ ମନେ ବିଚାରିଲା, ଈଶ୍ୱର ନିକଟେ ମିଳିଲା। ତାହା ଜାଣିଲେ ଶୂଳଧର, ଅସୁର ତୋଳେ ବାମ କର। ଈଶ୍ୱର ମୁଣ୍ଡେ ଦେବ ହସ୍ତ, ତା ଦେଖି ବେଗେ ଉମାକାନ୍ତ। ରୁଦ୍ର ପଳାଇଲେ ପ୍ରତ୍ୟକ୍ଷେ, ଅସୁର ଗୋଡ଼ାଇଲା ପଛେ। ସ୍ୱଭାବେ ରୁଦ୍ର ମହାବଳ, ଧାଇଁଲେ ଅବନି ମଣ୍ଡଳ। ପଛକୁ ଚାହିଁ ଶିବ ଭୟେ, ଅସୁର ଲାଗେ ପ୍ରାୟେ ପ୍ରାୟେ। ଦେଖିବି କଳେ ଭୂମି ଛାଡ଼ି, ଶିବ ଧାଇଁଲେ ଶୂନ୍ୟେ ଉଡ଼ି। ସଙ୍ଗେ ଉଡ଼ିଲା ମହାସୁର, ଦେଖି ଡରିଲେ ସୁର ବଳ। ରୁଦ୍ର ଧାମନ୍ତେ ଅନ୍ତରାଳେ,
ଡାକନ୍ତି ରଖ ଦିଗ ପାଳେ। ହର ବଚନ ଶୁଣି କର୍ଣ୍ଣେ ତ୍ରିଦଶେ ରହିଲେ ମୌନେ। ନ ଶୁଣି ଦେବଙ୍କ ଉତ୍ତର ଭୟେ ପଳାନ୍ତି ଦେବହର। ପୁଣି ଚାହାନ୍ତି ପଛ ଭରେ ଅସୁର କର ଲାଗେ ଶିରେ। ଏମନ୍ତେ ରୁଦ୍ର ପଳାଇଲେ ଭୂଲୋକ ଭୂବର୍ଲୋକେ ଗଲେ। ସ୍ୱର୍ଲୋକ ମହର୍ଲୋକ ଜିଣି ଜନଲୋକରେ ଶୂଳ ପାଣି। ଡାକନ୍ତି ରଖ ମୁନି ଜନେ ଅତି ବିକଳେ ଦୁଃଖ ମନେ। ମୁନି ଯେ ଥିଲେ ତପଲୋକେ ବାକ୍ୟ ନ ସ୍ଫୁରେ ତାଙ୍କ ମୁଖେ। ତହୁଁ ମିଳିଲେ ବ୍ରହ୍ମଲୋକେ ମାୟା ଅସୁର ପଛେ ଡାକେ। ତା ଶୁଣି ରୁଦ୍ର ଭୟ ଚିତ୍ତେ ଧାଇଁଲେ ବୈକୁଣ୍ଠ ପଥେ। ଭୟେ କାତର ଶୂଳଧର ଡାକନ୍ତି ରଖ ଚକ୍ରଧର। ତୁ ନାରାୟଣ ନିରଞ୍ଜନ ରଖ ମୋହର ପଞ୍ଚ ପ୍ରାଣ। ଶରଣ ପଶିଲି ତୋ ପାଦେ ଡାକନ୍ତି ଶୋକ ଗଦ ଗଦେ। ହେ ଦେବ ଦେବଙ୍କ ଈଶ୍ୱର ମୋର ଜୀବନ ରକ୍ଷା କର। ଭୟ କାତରେ ତୋ ଶରଣେ ପଶିଲି ଅଭୟ ଚରଣେ। ଦୁଷ୍ଟ ଦାନବ ପରାଭବେ ହେ ଗଦାଗ୍ରଜ ତୋତେ ଭାବେ। ଏକଇ ଆତ୍ମା ତୋର ମୋର ଏଣୁ ଏ ଅଶେଷ ସଂସାର। ଏ ମାୟା ତୋହର ସର୍ଜନ ଏଣେ ଅଶେଷ ତ୍ରିଭୁବନ। ଯେ ମନ୍ଦ ଦୁଷ୍ଟ ମୂଢ଼ ଜନେ ତୁ ନାଥ ତାହାଙ୍କ ମାର୍ଜନେ। ଜଗତେ ହେଉ ଅବତାର ତୋ ପାଦ ଜଳ ଗଙ୍ଗା ନୀର। ଗୋବିନ୍ଦ ହେ ଗୋକୁଳପତି ଶରଣ ରଖ ଦାଶରଥି। ଭୋନାଥ ପ୍ରଭୁ ଚକ୍ରପାଣି ଚତୁରାନନ ସ୍ତୁତି ଶୁଣି। ସାମାନ୍ୟ ମୀନ ରୂପ ହେଳେ ଧରି ପଶିଲୁ ସିନ୍ଧୁ ଜଳେ। ତକ୍ଷଣେ ମାରି ଶଙ୍ଖାସୁର ବେଦ ଉଦ୍ଧରି ଚକ୍ରଧର। ତ୍ରିଲୋକ ଲୋକ କଲୁ ରକ୍ଷା କରୁଣା କର ତୋର ଇଚ୍ଛା। ତୋର ସଞ୍ଚିଲା ଏ ଜଗତ ତୋର ମାୟାରେ ଆତ ଜାତ। ତୁ ଦେଲେ ସ୍ୱର୍ଗ ମୋକ୍ଷ ଦାନ ଦୂର ନୁହଁଇ ଭଗବାନ। ସଚରାଚର ମହିସ୍ଥଳ ଲୀଳାରେ କରୁ ଆଦି ମୂଳ। ଗୋପୀ ବିନୋଦ ପରିପୂର୍ଣ୍ଣ ଭୋନାଥ ତୋର ବେଣୁ ସୋନ। କୋମଳ ଗଭୀର ଶବଦେ ଗିରି କାନନ ପୁରେ ନାଦେ। ଗୋପାଳ ବୃନ୍ଦ ରକ୍ଷା ଅର୍ଥେ ଗିରି ତୋଳିଲୁ ବାମ ହସ୍ତେ। ଏଣୁ ତୋ ନାମ ଗିରିଧର ମୋର ଜୀବନ ରକ୍ଷା କର। ଏମନ୍ତ ସ୍ତୁତି ରୁଦ୍ର ଭଣି ଡାକନ୍ତି ରଖ ଚକ୍ରପାଣି। ମିଳିଲେ ବୈକୁଣ୍ଠ ଦ୍ୱାରେ କିପଟାନ୍ତର ଦେବା ତାରେ। ଆରୁଢ଼ ଯୋଗୀଙ୍କର ମନ ଯୋଗରେ ହଏ ଯହିଁ ଲୀନ। ପରମ ବ୍ରହ୍ମ ଜ୍ୟୋତି ରୂପେ ଯାହାର ତେଜ ବିଶ୍ୱେ ବ୍ୟାପେ। ଯହିଁ ଅଶେଷ ଲୋକ ଗତି ଜନଜୀବନର ମାପତି। ହର ବିକଳ କର୍ଣ୍ଣେ ଶୁଣି ତକ୍ଷଣେ ପ୍ରଭୁ ଚକ୍ରପାଣି। ମାୟା ବଟୁକ ରୂପ ଧରି ପଥେ ମିଳିଲେ ନରହରି। ଚର୍ମ ମେଖଳା କଟି ଭରେ ତ୍ରିଦଣ୍ଡ କମଣ୍ଡଳୁ କରେ। କଣ୍ଠେ ଲମ୍ବଇ ଅକ୍ଷମାଳ ମାୟା ମୋହନ ଆଦି ମୂଳ।
ଅନଳ ପ୍ରାୟ ତେଜ ଦିଶି ପଥେ ମିଳିଲେ କୃଷ୍ଣ ଆସି କଲ୍ୟାଣ କରି କୁଶ ହସ୍ତେ ବିନୟ ବାକ୍ୟେ ଶୂନ୍ୟ ପଥେ ବୋଲନ୍ତି ପ୍ରଭୁ ଭଗବାନ ମୋହନ ଗଭୀର ବଚନ ଶକୁନି ପୁତ୍ର ତୁହି ଏକ ତୋହର ନିଜ ନାମ ବୃକ ତୁ ଅତି ଶ୍ରମେ ଦୁଃଖ ପାଇ ଗଗନେ କିମ୍ପା ଅଛୁ ଧାଇ ତୋର ସୁନ୍ଦର ନିଜ ତନୁ ଅଖିଳ ଫଳ କାମ ଧେନୁ ଆତ୍ମାରେ ଅତି ଶ୍ରମ କରି ହୃଦୟରେ ମହାକୋପ ଭରି କିମ୍ପା ଗଗନେ ପାଉ ଶ୍ରମ ମୋ ଆଗେ କ୍ଷଣେ ତୁ ବିଶ୍ରାମ କହ କି ଅର୍ଥେ ତ ଗମନ ଶୁଣିତେ ଶ୍ରଦ୍ଧା ମୋର ମନ ପ୍ରାଣୀ ଯେ ଆପଣାର ହିତେ କର୍ମ ସାଧନ୍ତି ଅବିରତେ କହ କେବଳ କଥା ତୋର ହସି ବୋଲନ୍ତି ମାୟାଧର ବୋଲନ୍ତି ଶୁକ ମହାମୁନି ଏମନ୍ତ କୃଷ୍ଣ କଥା ଶୁଣି କୃଷ୍ଣର ବାଣୀ ସୁଧା ସମ ଶୁଣି ଛାଡ଼ିଲା ପଥ ଶ୍ରମ କୃଷ୍ଣଙ୍କୁ କହେ ସର୍ବ କଥା ଈଶ୍ୱର ତପର ବ୍ୟବସ୍ଥା ଶୁଣି ହସିଲେ ଭଗବାନ କହନ୍ତି ମଧୁର ବଚନ ରୁଦ୍ର ବୋଇଲେ ତୋତେ ଯାହା ସତ୍ୟ ନ କରୁ ଆମ୍ଭେ ତାହା ଦକ୍ଷ ଯେ ପ୍ରଜାପତି ଥିଲା କୋପେ ରୁଦ୍ରକୁ ସାପ ଦେଲା ତେଣୁ ଦୁରାତ୍ମା ପଦ ପାଇ ପ୍ରେତ ପିଶାଚ ମଧ୍ୟେ ଥାଇ ଭୂତ ବେତାଳ ତାର ଗଣେ ଭ୍ରମଇ ଶ୍ମଶାନ ସ୍ଥାନେ ତାର ବଚନ ସତ୍ୟ କାହିଁ ଭଲେ ଜାଣଇ ଏକା ମୁହିଁ ତୋର ବିଚାରେ ଯେବେ ରୁଚେ ଏଠାରେ ବୁଝ ତୁ ପ୍ରତ୍ୟକ୍ଷେ ଆପଣା ମୁଣ୍ଡେ ଦିଅ କର କିଛି ହିଁ ନହିବ ତୋହର ଯେଣୁ ଭଣ୍ଡିଲା ତୋତେ ମିଛେ ତେଣୁ ସେ ପଳାଏ ପ୍ରତ୍ୟକ୍ଷେ ତୁ ତାହା ବାକ୍ୟ ସତ୍ୟ କରି କିମ୍ପା ଧାଇଛୁ ଶ୍ରମ କରି ଏମନ୍ତ ଗୋବିନ୍ଦର ବାଣୀ ଚିତ୍ତେ ଅସୁର ପରିମାଣୀ ବିଷ୍ଣୁ ମାୟାରେ ମୋହ ଗଲା ଆପଣା ମୁଣ୍ଡେ ହସ୍ତ ଦେଲା ତକ୍ଷଣେ ହୋଇ ଭସ୍ମ ରାଶି ପବନେ ଚଉ ଦିଗେ ମିଶି ବଜ୍ର ପ୍ରହାରେ ଗିରି ଜେହ୍ନେ ବିବୁଧେ ଦେଖନ୍ତି ଗଗନେ କରନ୍ତି ଜୟ ଜୟ ବାଣୀ ନମ ନମସ୍ତେ ସ୍ତୁତି ଭଣି ସାଧୁ ଶବଦ ସର୍ବଦିଗେ ପୁଷ୍ପ ବରସେ ଶୂନ୍ୟ ମାର୍ଗେ ପାପିଷ୍ଠ ବୃକାସୁର ନାଶେ ରୁଦ୍ର ମିଳିଲେ କୃଷ୍ଣ ପାଶେ ପିତୃଦେବତା ଋଷିଗଣ ସଙ୍ଗତେ ଅମ୍ବିକାର ମଣ ଅସୁର ସଙ୍କଟୁ ନିସ୍ତରୀ ହରିଙ୍କି ଆଲିଙ୍ଗନ କରି ଗୋବିନ୍ଦ ହର ମୁଖ ଚାହିଁ ବୋଲନ୍ତି ଶିରେ କର ଦେଇ ହେ ଦେବ ଦେବଙ୍କ ଈଶ୍ୱର ତୋ ଅପରାଧୀ ଏ ଅସୁର ଅର୍ଜିତ କର୍ମେ ଗଲା ନାଶ ଏ ସତ୍ୟ ଧର୍ମର ବିଶ୍ୱାସ ଦେବ ହେଳନ ଯେ କରନ୍ତି ସକଳ ସଙ୍କଟେ ପଡ଼ନ୍ତି
एमन्ते कृष्ण रवचने गले से जे जा भुवने कहन्ति सुक महामुनि शुण राजन चूड़ामणि गिरीश मोक्ष जे शुणन्ति सर्वसंकटु निस्तरन्ति हरि महिमा दृढ़ चित्ते शुभ सूचक भागवते बोलई विप्र जगन्नाथ सुजने एणे कर चित्त। इति श्रीमद्भागवते महापुराणे पारमहंस्यां संहितायां दशमस्कन्धे वृकासुरवधे गिरीशमोक्षणं नाम चतुर्नवतितमोऽध्याय। पंचनवतितमोऽध्याय परीक्षा करी भृगुमुनि विष्णुଙ୍କୁ सर्वश्रेष्ठ जानी सकल मुनिଙ୍କୁ कहिले वर्णन पंच नवतिरे। श्रीशुक उवाच शुण राजा परीक्षित कृष्ण महिमा भागवत पूर्वे जे सरस्वती तीरे मिली सकल मुनिवरे यज्ञ करिबा अनुमते विचार करी सर्वे चित्ते जगते देव देवतिनी विष्णु शंकर पद्मजोनि एतिनी मध्ये जे कारण से आंभ यज्ञ रे वरण एमन्ते करी सनमत भृगु जे ब्रह्मांकर सुत एतिनी देव ताकळने ताहांकु पेशी दूतपणे बोइले वचन विश्वास तिनी देवंकु कसियास ऋषिंक आज्ञा घेनी बेगे भृगु चलिले शून्य मार्गे ब्रह्मार सभा मध्ये जाई भृगु मिलिले छल बही ब्रह्मांकु छली बार आसे अवज्ञा करी बसी पासे ब्रह्मांकु प्रणाम न कले स्तुति वचन न बोइले ता देखी ब्रह्मा महाकोपी गाढ़े दशने ओष्ठ चापी बोलंती ज्येष्ठ पुत्र एहि एमते अवज्ञा से बही पुणी विचारी दिव्य ज्ञाने पुत्र को नासी बाकेशने एहाकु कले आज नाश मोते होइब अपजस एते विचारी दुष्ट मन तक्षणे ब्रह्मा कले सम अनल जेन्हे जल पाई लिभई कुंड मध्ये थाई भृगु कुपुत्र भाव घेनी शांत होइले कुश पाणी भृगु जानिले तांक चित्त तक्षणे होई भयभीत नमीण ब्रह्मांक चरणे भृगु चलिले तत्क्षणे पथे चलन्ते मन तो से
मिलिले कैलास देशे। रुद्र उठिले भृगु चाहि बोलन्ती ए मो ज्येष्ठ भाई। धाइले आलिंगन आसे भृगु चलिले बाम पासे। ता देखि रुद्र कोप भरे बेगे त्रिशूल घेनी करे। धाइले अरुण लोचने दहिबा प्राय त्रिभुवने। ता देखि देवी कर जोड़ी बेगे शंकर पादे पड़ी। अनेक स्तुति वाक्य भणी शांत कराई शूल पाणी। अनेक मते भाव कले भृगु जे बई कुंठ गले। द्वारे पसन्ते ब्रह्मासुत शुणिले विष्णु निद्रागत। मुहूर्ते रही अवकाशे तक्षणे भृगु महारोषे। विष्णु शयन स्थाने मिली निद्रा अचेत बनमाली। उत्तान शयने आनंदे ता देखि भृगु महाक्रोधे। ब्राह्मण पणे गर्भ बही पाद माइले हृदय नेई। कोपे गर्जन्ती गुरुतर शुणी उठिले चक्रधर। लक्ष्मीर करे धरी मुष्टि पल्यंकु कृष्ण बेगे उठी। विप्र चरण तले पड़ी बोलन्ती बेनी कर जोड़ी। भविप्रतर आगमन आज जीवन मोर धन्य। भविप्रवश ए आसने अपराध कली जे अज्ञाने। ए अपराध क्षमा कर कोमल चरण तुम्भर। कठोर हृदय मो बाजिला मो मने कष्ट उपुजिला। नपुण बथाई चरण एमंत बोली नारायण। विप्रचरण जले थोई पाद उदक सिरे लई। बोलन्ती आज मुहि धन्य पवित्र होइला जीवन। ए विश्व संसार सहिते लोकपालक छन्ति जेते। आज पवित्र ए सकळे तो पाद रज तीर्थ जळे। भविप्रवर मोर हृदय कमला बसिब आनंदे। आज पवित्र मोर घर धन्य ए जीवन मोहर। अति आदरे नारायण पूजिले भृगुर चरण। मधुर वाक्ये जदुपति ब्राह्मण मन कले शांति। विष्णु महिमा गुण देखी भृगु बुझिले बेनी आखि। कंठ कुंठित मंद स्वर रोम पुलक कलेबर। विष्णुर भाव हृदय बही भृगु चलिले तो होई। विष्णुर भाव भावी भोले मिलिले सरस्वती कूले। ब्रह्म ऋषिंक मध्य जाई बोलन्ती सिरे कर देई।
ବ୍ରାହ୍ମଣ କହେ ସର୍ବ କଥା, ଯାହାର ଯେ ମନ୍ତବ୍ୟ ଅବସ୍ଥା। ଭୃଗୁ ବଚନ ବିପ୍ରେ ଶୁଣି, ବିଷ୍ଣୁ ମହିମା ପରିମାଣି। ଯେ ହରି ଜଗତ ଠାକୁର, ମିତ୍ର ଇରି ନାହିଁ ଯାର। ତାର ସ୍ମରଣେ ମନ ଶାନ୍ତି, ନ ଲାଗେ ଭବ ବନ୍ଧ ଭ୍ରାନ୍ତି। ଯାର ସକାଶୁ ଧର୍ମ ଜ୍ଞାନ, ଶୁଚି ନିଷ୍କାମ ଯୋଗ କ୍ଷେମ। ଯଶ ନିର୍ମଳ ପ୍ରକାଶଇ, ଯାର ସ୍ମରଣେ ପାପ ନାହିଁ। ମୁନି ସନ୍ନ୍ୟାସୀ ଶାନ୍ତ ନର, ସମଦରସି ଚିତ୍ତ ଯାର। ଯେ ଅବା କିଞ୍ଚନ ଜନ, ତାହାଙ୍କ ଗତି ଭଗବାନ। ଯା ପ୍ରିୟ ରୂପ ସତ୍ୱ ଗୁଣ, ଯା ଇଷ୍ଟ ଦେବତା ବ୍ରାହ୍ମଣ। ତାହାକୁ ଯଜ୍ଞେ ପୂଜା କରି, ସକଳ ଦୁଃଖ ଅପହରି। ତ୍ରିଗୁଣେ ତିନି ରୂପ ତାର, ରାକ୍ଷସ ଅସୁର ଯେ ସୁର। ଯେ ରୂପ ସତ୍ୱ ଗୁଣମୟ, ତହୁଁ ମିଳିଲା ସର୍ବଶ୍ରେୟ। ନିର୍ମଳ ଚିତ୍ତେ ମୁନି ଗଣେ, କାନନେ ନିଶ୍ଚଳ ଆସନେ। ଗୋବିନ୍ଦ ପାଦେ ଧ୍ୟାନ କରି, ହେଳେ ତରିଲେ ଭବ ବାରି। ସୁତ ଉବାଚ କହନ୍ତି ପୁଣି ମୁନି ସୁତ, କୃଷ୍ଣ ମହିମା ବ୍ୟାସ ସୁତ। ଯାହା କହିଲେ ରାଜା ଆଗେ, ସୁଜନେ ସେବ ସେହି ମାର୍ଗେ। ପୁରାଣ ଭାଗବତ ବାଣୀ, କେ କହିପାରେ ପରିମାଣି। କୃଷ୍ଣ ସକଳ ପ୍ରାଣୀ ଦେହେ, ଦୃଶ୍ୟ ଅଦୃଶ୍ୟ ଜ୍ଞାନ ମୋହେ। ନିର୍ଲେପ ସାକ୍ଷୀ ରୂପ ହୋଇ, ଯାହାକୁ ଯେତେ ଜ୍ଞାନ ଦେଇ। ସକଳ ଜନ୍ତୁ ଚିତ୍ତ ଗତେ, ଗତ ଆଗତ କର୍ମ ପଥେ। ଭ୍ରମଣ ଦୁଃଖ କରେ ଦୂର, ଯେବେ ଭଜଇ ତାପୟର। ଶ୍ରୀ ଶୁକ ଉବାଚ ଶୁଣ ରାଜନ ସାବଧାନେ, ବ୍ରାହ୍ମଣ ଦ୍ୱାରକା ଭୁବନେ। ପତ୍ନୀ ପ୍ରସବ କାଳେ ତାର, ଯେତେ ଉପୁଜିଲେ କୁମର। ଗର୍ଭରେ 10 ମାସ ଥାନ୍ତି, ଭୂମିରେ ପଡ଼ିଲେ ମରନ୍ତି। ହେ ମୃତ ପିଣ୍ଡ କୋଳେ ଧରି, ବିପ୍ର ବିକଳେ ଶୋକ କରି। କୃଷ୍ଣର ଦ୍ୱାରେ ନେଇ ଥୋଇ, ବିପ୍ର ବୋଲଇ କୋପ ବହି। ବ୍ରହ୍ମ ହିଂସକ ଯଦୁବଂଶ, ଶଠ ହୃଦୟ ବିଶ୍ୱାସ। ନିର୍ଦୟ ବୁଦ୍ଧି ଦୁରାଚାର, ଦୁଶୀଳ ପାପିଷ୍ଠ ପାମର। ଗର୍ବିତ ବିଷୟ ବିଳାସେ, ଏମନ୍ତ ରାଜା କର୍ମ ଦୋଷେ। ମୋ ପୁତ୍ର ଜନ୍ମ କାଳେ ମଲା, ଏମନ୍ତ ବୋଲି ଶୋକ କଲା। ପୁଣ ବୋଲଇ କୋପ ଚିତେ, ଏ ଦୁଷ୍ଟ କାଳ ବିପରୀତେ। ହିଂସା ବ୍ୟବହାର ନର ରାୟ, ଦୁଶୀଳ ଅଜିତ ଇନ୍ଦ୍ରିୟ। ଏମନ୍ତ ନରପତି ଦେଶେ, ଯେ ପ୍ରଜା ରହନ୍ତି ବିଶ୍ୱାସେ। ଦୁଃଖୀ ଦରିଦ୍ର ହନ୍ତି ନିତ୍ୟେ, ମରନ୍ତି କାଳ ଅପ୍ରାପତେ। ଏମନ୍ତେ ବାଳକ ପକାଇ, ବିପ୍ର କାନ୍ଦଇ ଗୃହେ ଚାହିଁ। ଏମନ୍ତେ ପ୍ରତି ସମ୍ବତ୍ସରେ, ପୁତ୍ର ମରନ୍ତି ବିପ୍ର ଘରେ। ପୁଣ ପକାଇ ରାଜଦ୍ୱାରେ, ବିପ୍ର କାନ୍ଦଇ ଉଚ୍ଚ ସ୍ୱରେ। ଅତି ନିନ୍ଦଇ କୃଷ୍ଣ ରାମ, ବିପ୍ର ସ୍ୱଭାବେ ଗରୁତ୍ତମ। 1 2 ବୋଲିଣ ଗଣେ, ତୃତୀୟ ଚତୁର୍ଥ ପ୍ରମାଣେ। କୃଷ୍ଣର ଦ୍ୱାରେ ପୁତ୍ର ଥୋଇ,
କୋପେ ଅନେକ ଗାଳି ଦେଇ ଏମନ୍ତେ ନବ ପୁତ୍ର ମଲା। ଶୁଣ ହୋ ଶ୍ରୀକୃଷ୍ଣର ଲୀଳା। ଅର୍ଜୁନ ଥିଲା ନିଜ ଦେଶେ ଅଇଲା ଶ୍ରୀକୃଷ୍ଣର ପାଶେ। ପ୍ରବେଶ ଦ୍ୱାରକାରେ ଆସି ଦେଖିଲା ବିପ୍ର ଅଛି ବସି। ମୃତ ବାଳକ ଧରି କୋଳେ କାନ୍ଦଇ ଜୀବନ ବିକଳେ। ନିନ୍ଦଇ ରାମ ବନମାଳି ଗର୍ଜଇ କୋପେ ଦେଇ ଗାଳି। ବିଷ୍ଣୁର ନିନ୍ଦା ବାକ୍ୟ ଶୁଣି କୋପେ ଚାହିଁଲା ବୀରମଣି। ବ୍ରାହ୍ମଣ ବୋଲି ଭୟ ପାଇ କର ଅଞ୍ଜଳି ଶିରେ ଦେଇ। ବୋଲଇ ଶୁଣ ବିପ୍ରବର ଏକ ପୋଷକ ତୁ ସଂଘର। ତୋହର ରାଜେ ବିପ୍ରବର ବୀର କି ନାହିଁ ଧନୁର୍ଧର। ବ୍ରାହ୍ମଣ ପ୍ରାୟ ଯଜ୍ଞ କରି କିବା ବୁଲନ୍ତି ପେଟ ଭରି। ଧନ ତନୟ ଦାରାଗାରେ ଯେବେ ବ୍ରାହ୍ମଣ ଶୋକ କରେ। ଜନପରଜା ଯହିଁ ଦୁଃଖୀ ପଣ୍ଡିତ ଜନେ ନିରିମାଖି। ସେ ରାଜା କୁଳ ବଡ଼ହୀନ ଧିକ ତାହାଙ୍କର ଜୀବନ। ଜନପରଜା ନ ରଖନ୍ତି ନଟଙ୍କ ପ୍ରାୟ ସେ ଜିଅନ୍ତି। ଏବେ ହୋ ବିପ୍ରବର ଶୁଣ ଦେଖ ମୋହର ବୀରପଣ। ଧନୁ ଗାଣ୍ଡିବେ ଗୁଣ ଦେଇ ତୋରି ପୁ ସଂହାରିବି ମୁହିଁ। ରଖିବି ତୋହର ବାଳକ ମୋର ପ୍ରତିଜ୍ଞା ଏବେ ଦେଖ। ପ୍ରସବ କାଳେ ତୋର ଘରେ ମୁଁ ଧନୁ ଧରିଥିବି କରେ। ରଖିବି ତୋହର କୁମର ସତ୍ୟ ବଚନ ଏ ମୋହର। ଦେଖ ମୋହର ଧନୁ ଦୀକ୍ଷା ଯେବେ ନ ପାରେ କରି ରକ୍ଷା। ଅନଳେ ଛାଡ଼ିବି ମୁଁ ପ୍ରାଣ ତା ଶୁଣି ବୋଲଇ ବ୍ରାହ୍ମଣ। ଶଙ୍କର ଶଣ ଦାମୋଦର ପ୍ରଦ୍ୟୁମ୍ନ ରୁକ୍ମିଣୀ କୁମର। ବଡ଼ ରଥି ଯେ ଅନିରୁଦ୍ଧ ଧନୁ ସଂଗ୍ରାମେ ମହାଯୋଦ୍ଧ। ଏ ସର୍ବେ ମୋ ପୁତ୍ରର କ୍ଷଣେ କ୍ଷମ ନହିଲେ ଜଣେ ଜଣେ। କି ଅର୍ଥେ ରଖିବି ମୁଁ ଆଶା ଦେଖାଇ କରୁଛୁ ଭରସା। ଏଣେ ମୋହର ସଧ ନାହିଁ ତୋ ବୀରପଣ ମୁଁ ଜାଣଇ। ତା ଶୁଣି ପାର୍ଥ କୋପ ଭରେ ବୋଲଇ ଧନୁ ଧରି କରେ। ଭୋ ବିପ୍ର ଶୁଣ ମୋ ବଚନ ମୁଁ ନୋହେ ରୋହିଣୀ ନନ୍ଦନ। କୃଷ୍ଣ ପ୍ରଦ୍ୟୁମ୍ନ ନୋହେ ମୁହିଁ ଅର୍ଜୁନ ନାମ ମୁଁ ବୋलाई। ଦେଖ ଗାଣ୍ଡିବ ଧନୁ ମୋର ରଣେ ମୁଁ ତୋଷିଲି ଈଶ୍ୱର। ଅକ୍ଷୟ ତୁଣ ମୋର ହସ୍ତେ ଏକଥା ବିଦିତ ଜଗତେ। ମୃତ୍ୟୁ ପୁରୁଷ ରଣେ ଜିଣି ତୋର ବାଳକ ଦେବି ଆଣି। ନଦେଲେ ଦହିବି ଜୀବନ ଶୁଣି ସାନନ୍ଦ ବିପ୍ର ମନ। ମୃତ ବାଳକ ରାଜଦ୍ୱାରେ ଥୋଇ ମିଳିଲା ନିଜ ଘରେ। ଶୋକ ହରସ ଖେଦ ଛନେ ଅର୍ଜୁନ ତେଜ ଶୁଣି କର୍ଣ୍ଣେ। ଏମନ୍ତେ ଦ୍ୱାରକାର ପୁରେ ବିପ୍ର କାମିନୀ ନିଜ ଘରେ। ଗର୍ଭ ହୋଇଲା 10 ମାସ ଦେଖି ବ୍ରାହ୍ମଣ ମନେ ତ୍ରାସ। ବିକଳେ ଅର୍ଜୁନେ ସୁମରି ଡାକଇ ଉଚ୍ଚେ ନାମ ଧରି। ହେ ବୀରମଣି ରକ୍ଷା କର ମରଣୁ ମୋହର କୁମର। ଶୁଣି ଅର୍ଜୁନ ବେଗେ ଧାଇ ମିଳିଲା ବିପ୍ର ଦ୍ୱାରେ ଯାଇ।
करचरण मुख धोई तक्षणे शुचिमंत होई हर गौरी पाद चिंती नमई पुण पुण खीति गांडीबे गुण देई करे मंत्र सुमरी विप्र घरे रुंधिला नाना शस्त्र जोगे विप्र भुवन दश दिगे पंजुरी मध्य जेन्हे पक्षी विप्र भुवन तेन्हे लखी एमंते जन्मिला नंदन अर्जुन शुणिला रोदन भूमि न पड़ू शून्य गला बालक केही न देखिला तक्षणे विप्र कोप भरे मिलिला अर्जुन छामुरे बोलई पुरुष वचन धिक अर्जुन तो बदन तोहर नपुंसक वाणी मोहि पापिष्ठ ताहा शुणी न जानी होइली हरस एबे मु निष्फल निराश मृत पुत्र को धरी कोले दंडे देखइबेनी डोले एबे से पुत्र गला केणे एन पुंसक वीर कणे रुक्मिणी पुत्र महाजोध ताहार पुत्र निरुद्ध शंकर सण जगन्नाथ एजहि नहिले समर्थ काहार बल रक्षा करी मर्ते मनुष्य देह धरी धिक तोहर मिथ्या बाणी प्रतिज्ञा कलु जे न जानी धिक गांडीव धनु तोर विविध शस्त्र उपहार दैबे हत कर्म तोर कुमति पापिष्ठ पामर मुखे जे कहू गर्ववाणी आपणा बल तू न जानी एमंत विप्र कोप बाणी अर्जुन सावधाने शुणी विविध मते विधि करी गांडीव धनु करे धरी मिलिला जमर भुवने रवि कुमार सन्निधाने ताहार पुरे विप्रसूत अर्जुन खोजिला बहुत न पाई मन दुख करी पुणी मिलिला इंद्रपुरी तहि न देखी विप्रसूत अग्निभुवने उपगत न पाई नैरत देशे कोपे मिलिला सोम पासे तहि न पाई विप्रबला वरुण नगरे मिलिला न पाई पवनर पुरे अर्जुन गला कोप भरे तहि न पाई बेगे जाई कुबेर भुवने खोजई तहि न देखी विप्रसूत मने विचारे वीर पार्थ तक्षणे निज विद्या बळे खोजिला सपत पाताळे न पाई नाग लोक तळे पुणी उठिला अंतराळे ऊर्ध्वे सपत लोके गला विप्र बालक न देखिला धनु खड़ग धरी करे आसी मिलिला विप्र द्वारे प्रतिज्ञा भंगे वीरमणि अग्नि जालिला बेगे आणी अनल जल प्रचंडे लोक गहळ राजदांडे
गोविंद शुणी निज पुरे मिलिले अर्जुन छामुरे सुहृद भावे नरहरि बोलंती बेनी भुज धरी देख ए मनुष्य शरीर देव दुर्लभ सुख सार जे देहे चौवर्ग साधी एत नुहई अपराधी ए देह नासी बुके मन्ते सत्य वचन भग्न अर्थे मुआज देखाइबि नेई विप्र बालक 10 भाई आत्मा को आपणे न मार सुण पांडव वीरवर तोर महिमा ए जगते मुहि स्थापिबि दृढ़ मते जावत थिब एमे दिने तोर निर्मल जस घेनी एमंत अर्जुन को कही दारु कराई आज्ञा देई उत्तम अश्वे साजी रथ दारु उभा जोड़ी हस्त तक्षणे प्रभु चक्रधर धरी अर्जुन करे कर रथे विजय नरहरि आनंदे शंख नाद करी पश्चिम दिगे रथवाही चलन्ते न देखिले केही सपत सिंधु सप्तद्वीप बेगे जिणिले विश्वरूप गिरि कानन भूमि जिणी अर्जुने घेनी चक्रपाणी जिणिले लोक देश घोर अंधकार प्रवेश रथे जोचिला असचारी अंधारे पथ न विचारी दिग न जानी भ्रष्ट गति ता देखी कमलार पति चक्र जे थिला दक्ष भुजे सहस्र आदित्यर तेजे अग्रे पेशिले चक्रधर खंडिला घोर अंधकार राम को दंड बाण जेने तेज विराजे रिपु सैन्य चक्रर पथ तम गंजे निज परम ज्योति तेजे कृष्ण नासिले तम पथ देखी अर्जुन भय चित्त हस्ते बुझिला बेनी आखि पथे अद्भुत कर्म देखी एमंते गले तम जिणी रथे अर्जुन चक्रपाणी दिशिला जल पूर्ण देश तक्षणे समुद्रे प्रवेश पवन जोगे उर्मिगण दिशन्ति स्वरूपे भीषण से जल मध्ये जाई पसी देखिले दिव्य तेज राशि
दिव्य भुवन विराजई कि पटान्तर देवी मुहि सहस्रमणि स्तंभ साजे सुंदर अधिके विराजे मध्ये सुवर्ण सिंहासन देखि निश्चल कले मन अनंत महाजोगेश्वर अद्भुत रूप भयंकर फणा सहस्रे मणि साजे अमूल्य रतन विराजे द्विगुण विराजई ज्योति उत्कट लोचन दिशन्ति दुई सहस्र जिह्वा सोहे सुंदर शिव गिरि प्राये तार उपरे दिव्य रूपे सुख आसने महासर्पे महानुभव अनुपम सुंदर पुरुष उत्तम नीलजीमुत देह कांति पीतवसन विराजन्ति प्रसन्न वदन सुंदर बेनिलोचन सुविस्तार किरीट रवि कोटि गंजे अमूल्य मणि गण पुंजे कपोले कुटिल कुंतल श्रवणे मकर कुंडल आजानु लंबे चारि भुज कंठे कौस्तुभ मणि तेज श्रीवत्स चिन्ह हृदय सोहे वनमालाए मन मोहे नंद सुनंद आदि देवा करन्ति पद्म पादे सेवा शंख कमल चक्र गदा एथान्ति चतुर्भुजे सदा निज मूर्ति धरि पासे खटन्ति भक्ति विश्वासे कमलादि अष्टदेवी वाम दक्षिणे छन्ति सेवी ब्रह्मा शंकर आदि जेते अष्टलोकपाल सहिते ब्रह्मादि देवंकर गति देखि संभ्रमे जदुपति परम आत्मा पाद जुगे कृष्ण बंदिले अनुरागे कृष्ण को देखि विष्णु तो से बोलंती परमहर से तुम्भे जे नर नारायण संसार परम कारण भारानी बारे देववाणी क्षीर जलधि तटे शुणी आत्मारु तुम्भंकु भी आई मर्ते मानव देह देई तुम्भंकु कली अवतार खंडिल बनिर भार संसार इंद्रिय लालसे केबे हे न मिलिल पासे एणु तुम्भंकु कोप करी आनिलु विप्रसुत हरि देखिबा पाई तुम्भ रूप हसी कहन्ति पद्म मुख एबे हो विलंबन कर एमंत कही चक्रधर विष्णुर पछे विप्रसुते थिले जे अभय निश्चिन्ते कृष्ण अर्जुन संगे जाई मिलिले विप्र दश भाई देखि सानंद चक्र पाणी अर्जुन तुले तांकु आणी रथे बसाई दामोदर बेगे मिलिले निजपुर ब्राह्मण द्वारे पुत्र देई पादे न मिले भावग्राही बोलंती नियतर सुत तुमते निंदिलु बहुत
ଦଶ ବାଳକ ନିୟ ଗଣି ସମ୍ଭାଳ ବୋଲି ଚକ୍ର ପାଣି। ଅର୍ଜୁନ କର କରେ ଧରି ମିଳିଲେ ନିଜ ପୁରେ ହରି। କୃଷ୍ଣ ଅଦ୍ଭୁତ କର୍ମ ଦେଖି ଅର୍ଜୁନ ମନେ ଉପଲକ୍ଷୀ। ବିଷ୍ଣୁ ପରମ ଧାମ ଚିନ୍ତି ନିଜ ସ୍ୱଭାବେ କଲା ଭୀତି। ଚତୁର ବର୍ଗ ଦାତା ହରି କପଟେ ନର ରୂପ ଧରି। ପ୍ରାଣୀଙ୍କି କରେ ଅନୁକମ୍ପା ଏତେ ବିଚାରି କଲା ଶଙ୍କା। କହନ୍ତି ସୁକ ମୁନିବର ଶୁଣ ଅଭିମନ୍ୟୁ କୁମର। ଏ ଆଦି ଯେତେ କର୍ମ ହରି କଲେ ମନୁଷ୍ୟ ଦେହ ଧରି। ନାନା ବିଷୟ ଭୋଗ ଭୁଞ୍ଜି ଦେବ ମନୁଷ୍ୟ ମନ ରଞ୍ଜି। କ୍ଷତ୍ରିୟ ଧର୍ମର ଉଚିତେ ବ୍ରାହ୍ମଣ ବାକ୍ୟେ ବେଦ ମତେ। ଅନେକ କଲେ ଯଜ୍ଞ ଦାନ ଯେ ବେଦ ଆଗମ ବିଧାନ। ଯଜ୍ଞ ଭୋଜନେ ତୋଷ ହୋଇ ଯେମନ୍ତେ ଇନ୍ଦ୍ର ବରସଇ। ଅଶେଷ ସୁଖ ସେହି ମତେ ଶ୍ରୀକୃଷ୍ଣ ବର୍ଷିଲେ ଜଗତେ। ବ୍ରାହ୍ମଣ ଆଦି ପ୍ରଜା ଯେତେ ସର୍ବସମ୍ପଦ ନାନା ମତେ। ଯାଦବ ବଂଶେ ହୋଇ ଜାତ ସଙ୍ଗତେ ଘେନି ପାଣ୍ଡୁ ସୁତ। ନିମିତ୍ତ ମାତ୍ର ତାଙ୍କୁ କରି ଭାରା ନାସିଲେ ନର ହରି। ଅଧର୍ମ ନାସି ଧର୍ମ ପାଳି ଜଗତ ନାଥ ବନମାଳି। ସେ କୃଷ୍ଣ ଚରଣ କମଳେ ସୁଜନେ ଚିନ୍ତ ସୁନିଶ୍ଚଳେ। ମାୟା ସଂସାରେ ନୁହରତ ଛାଡ଼ି ଅମୃତ ଭାଗବତ। ଏ ସୁଖ ନାବ ହେଳେ ଛାଡ଼ି ନମର ଭବ ଜଳେ ବୁଡ଼ି। ହରିଚରଣେ କରି ଆସ କହଇ ଜଗନ୍ନାଥ ଦାସ। इति श्रीमद्भागवते महापुराणे पारमहंस्यां संहितायां दशमस्कन्धे द्विजपुत्रनयनं नाम 95तमोऽध्यायः।